ପିଓର ଓଡ଼ିଆ, ପିଓର ଲଭ୍। ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଆମ ଓଡ଼ିଆ ଘରର ଓଜି ରେସିପି, ଯେଉଁଟାକି ଆମର ଘାଣ୍ଟ ତରକାରୀ। ପ୍ରଣାମ ଓଡ଼ିଆ ଫ୍ୟାମିଲି, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଏତେ ଇଜି ରେସିପି କି ଆପଣ ବିଲିଭ୍ ହିଁ କରିପାରିବେନି। ବହୁତ କମ୍ ତେଲ ମସଲାରେ ଆପଣ ଏ ରେସିପିଟାକୁ ବନେଇ ପାରିବେ। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଆପଣ ଗୋଟେ ବାଉଲରେ ପାଣି ନେଇ ନିଅନ୍ତୁ। ପାଣିରେ ଆପଣ ବିଭିନ୍ନ ଭେରାଇଟିର ଡାଲି, ଯେମିତିକି ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ମସୁର ଡାଲି, ମଟର, ତଡ଼କା ଆଉ କାବୁଲି ବୁଟକୁ ଆଡ଼୍ କରନ୍ତୁ। ମୁଁ ଆମ ଘରେ ଯେତେ ପ୍ରକାରର ଡାଲି ଥାଏ, ସବୁକୁ ଆଡ଼୍ କରିଦିଏ। ଆପଣଙ୍କୁ ଯେଉଁ ଡାଲି ପସନ୍ଦ, ଆପଣ ସେଥିରେ ଆଡ଼୍ କରିପାରିବେ। ଇଏ ହେଉଛି ମୋ ଝିଅ, ସବୁବେଳେ ଜିଦି କରେ, "ମାମା, ମୁଁ କରିବି, ମାମା, ମୁଁ କରିବି।" ତ ଚାଲନ୍ତୁ ନା ବନେଇବା ଆମର ଓଡ଼ିଆ ଘରର ପ୍ରିୟ ଘାଣ୍ଟ ତରକାରୀ। ତ ପ୍ରଥମେ ଗ୍ୟାସ୍କୁ ଅନ୍ କରି ସେଥିରେ ଆପଣ କଢ଼ାଟିକୁ ବସେଇ ଦିଅନ୍ତୁ। କଢ଼ାରେ କିଛି ଅଳ୍ପ ପାଣି ଦେଇ ସେଥିରେ ଆପଣ ଡାଲି ମୁତାବକ ଯେତିକ ଲୁଣ ଆଉ ହଳଦୀ ପ୍ରଥମେ ଦେଇଦିଅନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ହଳଦୀ ଲୁଣକୁ ଆଡ଼୍ କରେ, ଯେଉଁଥିରେ କି ଲୁଣିଆ ବି ହେବନି ଆଉ ସ୍ୱାଦ ବି ଭଲ ଆସିଯିବ। ଯେଉଁ ଓଭରନାଇଟ୍ ସୋକ୍ କରିଥିବା ଡାଲି ଥିବ, ପାଣି ଫୁଟିଲା ପରେ ସେଇ ଡାଲିକୁ ସେଥିରେ ଆପଣ ପକାଇ ଦିଅନ୍ତୁ ଆଉ ଗୋଟେ ଦୁଇଟା ତେଜପତ୍ର ପକାଇ ଡାଲିଟିକୁ ଢାଙ୍କି ଦିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଆପଣ ଡାଲିଟିକୁ ସିଝାନ୍ତୁ। ତାପରେ ସାଇଡ଼୍ରେ ଆପଣ ଡିଫରେଣ୍ଟ ଭେରାଇଟିର ପରିବାକୁ କାଟି ଦିଅନ୍ତୁ। ମୁଁ ବହୁତ ଭେରାଇଟିର ପରିବା ସବୁ ଆଡ଼୍ କରେ। ପରିବା କାଟି ସାରିଲା ପରେ ଧୋଇ ଦେଇ ତାକୁ ରଖିଦିଅନ୍ତୁ। ତାପରେ ଯେଉଁ କଟା ପରିବାକୁ ସିଝି ଯାଇଥିବା ଡାଲିରେ ଏଇଟା ପକାଇ ଦିଅନ୍ତୁ। ଡାଲିକୁ କମ୍ପ୍ଲିଟ୍ ସିଝେଇବେ ନାହିଁ, ଅଧା ସିଝିଥିବ ପରିବାକୁ ଆଡ଼୍ କରିବେ। ତାପରେ ପରିବା ମୁତାବକ ଲୁଣ ଆଉ ହଳଦୀ ପକାଇ ତାକୁ ଘାଣ୍ଟିବେ ନାହିଁ, କେବଳ ପରିବାକୁ ଟିକେ ଘାଣ୍ଟି ଦେଇ ଉପରୁ ଉପରୁ ଢାଙ୍କୁଣା ଦେଇଦେବେ। ଡାଲିଟା ଯେମିତି ତଳେ ରହିବ ଆଉ ପରିବାଟା ଉପରେ ରହିବ। ତାକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପ୍ରଥମେ ବସେଇଦେବେ। ତାପରେ ସାଇଡ଼୍ରେ ଦେଖନ୍ତୁ, ମସଲା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ମୋର ଦରକାର, ଟମାଟୋ, ପିଆଜ, ଜିରା, ବଡ଼ି ସବୁକୁ ରେଡ଼ି କରିଦେବେ। ତାପରେ ଆପଣଙ୍କର ଯେଉଁ ଡାଲି ଆଉ ପରିବାକୁ ଏବେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ପୁଣି ଢାଙ୍କି ଦେବେ 5ରୁ 10 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ ରଖି। ସିଏ ଭଲ ଭାବରେ ଏବେ ସିଝିଯିବ। ଏବେ ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ଏଇ ମସଲାଟି ମୁଁ ଛେଚା ମସଲା ଦେବି, ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ତ ପ୍ରଥମେ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ସେଥିରେ ଛେଚିଦେବି, କାରଣ ଯଦି ଆମେ ଅଦା ଆଉ ରସୁଣକୁ ଜିରା ସହିତ ଛେଚିବା, ସେଇଟା ଭଲ ଭାବରେ ଛେଚିବେ ନାହିଁ, ଗୋଟା ରହିଯାଏ। ତେଣୁ ପ୍ରଥମେ ଆପଣ ଜିରା ଆଉ ଶୁଖିଲା ଲଙ୍କାକୁ ଛେଚିଦେବେ। ତାପରେ ଅଦା ଆଉ ରସୁଣ ତାକୁ ଦେଇ ଭଲ ଭାବରେ ଗୋଟେ ଛେଚି ଭଲ ପେଷ୍ଟ ବନେଇଦେବେ। ଛେଚା ମସଲାର ଯେଉଁ ସ୍ୱାଦ ଆସେ ନା, ସେଇଟା ଗ୍ରାଇଣ୍ଡିଙ୍ଗ ମସଲାର କେବେ ବି ଆସେନି। ଆପଣ ଟେଷ୍ଟ କରିବେ। ତ ଯେଉଁ ଟମାଟୋ କଟା ହେଇଥିବ, ଦୁଇଟା ଟମାଟୋ କାଟିବେ। ଗୋଟେ ଟମାଟୋ ଆପଣ ଏଇ ସିଝା ହେଇଥିବା ପରିବାରେ ଲାଷ୍ଟକୁ ଦେଇଦେବେ। ତାପରେ 5 ମିନିଟ୍ସ ତାକୁ ଢାଙ୍କି ଗୋଟେ ବେଲାରେ ବାହାର କରିଦେବେ। ଦେଖନ୍ତୁ, ସବୁ ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି। ତାପରେ ଗୋଟେ କଢ଼ାରେ ଆପଣ ଅଏଲ୍, 1ରୁ 2 ଟେବୁଲ୍ ସ୍ପୁନ୍ ଅଏଲ୍। ମୁଁ ସୋରିଷ ତେଲ ଦେଇଛି, ଏହା ଦେହ ପାଇଁ ବହୁତ ଭଲ। ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲରେ ଜିରା ପକାଇ ପିଆଜ ପକାନ୍ତୁ। ପିଆଜ ପକାଇ ସାରିଲା ପରେ ଆପଣ ଗୋଟେ କି ଦୁଇଟା ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ଆପଣ ଯାହା ବି ଦେଇପାରିବେ। ଯାହାକୁ ଯେତେ ରାଗ ଦରକାର, ସେ ସେଇଭଳିଆ ଲଙ୍କା ସେଥିରେ ଦେଇପାରିବ। ତାପରେ ଯେଉଁ ଛେଚା ମସଲା ବନେଇଥିବେ, ତାକୁ ସେଇ କଢ଼ାରେ ଦିଅନ୍ତୁ। ତାପରେ ଭଲ ଭାବରେ ତାକୁ ଘାଣ୍ଟି ଦେଇ ଖୁସୁଣିରେ ତାକୁ 5ରୁ 10 ମିନିଟ୍ ସିମ୍ରେ, ପୁରା ଲୋ ଫ୍ଲେମ୍ରେ ବସେଇ ଦିଅନ୍ତୁ। 5-10 ମିନିଟ୍ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ପୁରା ରେଡ଼ିସ୍ କଲର୍ ଆପଣଙ୍କର ଯେତେବେଳେ ଆସିଯିବ, ଯେଉଁ ରେଷ୍ଟ ଆଉ ଟମାଟୋ ଥିବ, ତାକୁ ସେଇ ମସଲାରେ ଦେଇଦିଅନ୍ତୁ। ତାପରେ ପୁଣି ମସଲା ପାଇଁ ଯେତିକ ଲୁଣ ଏବଂ ହଳଦୀ ଦରକାର, ସେତିକ ପକାନ୍ତୁ। ଅଳ୍ପ ଲୁଣ, ଅଳ୍ପ ହଳଦୀ ପକାଇ, ହାଫ୍ ଚାମଚ ଲୁଣ ନହେଲେ ହାଫ୍ ଚାମଚ ହଳଦୀ ପକାଇ ଆପଣ ସେଟାକୁ ପୁଣି 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଢାଙ୍କି ଦିଅନ୍ତୁ। ଲୋ ଫ୍ଲେମ୍ରେ ଢାଙ୍କି ସାରିଲା ପରେ ଆପଣ ଦେଖିବେ, ମସଲାର ଯେଉଁ କଞ୍ଚା ବାସ୍ନା, ଯେଉଁ ଆପଣଙ୍କ ରସୁଣ ଆଉ ଅଦାର କଞ୍ଚା ବାସ୍ନା ପଳେଇଯିବ। ତାପରେ ଢାଙ୍କୁଣୀ ଖୋଲି ଦେଇ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ ଖୁସୁଣି ସାହାଯ୍ୟରେ। ଦେଖନ୍ତୁ, ମିକ୍ସ ହେଇଗଲା ପରେ ଆପଣ ସେଇ ଯେଉଁ ମସଲାଟିକୁ ଗୋଟେ ସାଇଡ଼୍ କରିଦେବେ। ତାପରେ ଯେଉଁ ତେଲ, ଯେଉଁ କଢ଼ାରେ ଯେତିକ ତେଲ ବଳିଥିବ, ଏକ୍ସଟ୍ରା ତେଲ ଆଡ଼୍ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ବଡ଼ିକୁ ସେଇ ତେଲରେ ଆପଣ ଭାଜିଦେବେ। ଭାଜି ସାରିଲା ପରେ ବଡ଼ିକୁ ଟୋଟାଲି ଗୁଣ୍ଡ କରିବେ ନାହିଁ। ଗୁଣ୍ଡ କରିଦେଲେ ସେ ମିଶିଯିବ, ତା'ର ଆଉ ଟେଷ୍ଟଟା ଆପଣଙ୍କର ଘାଣ୍ଟରେ ଆସିବ ନାହିଁ। ମୁଁ କେବେ ବି ବଡ଼ି ଭାଙ୍ଗନି, ସେ ବଡ଼ିକୁ ଗୋଟା ରହିବାକୁ ଦେବେ। ଆପଣ ଚାହିଁଲେ ଭାଙ୍ଗି ମଧ୍ୟ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ମସଲା ଆମର ରେଡ଼ି ହେଇଗଲା। ତ ସିଝା ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରି ଆପଣ ସିଝା ପରିବାକୁ କଢ଼ାରେ ଦେଇଦିଅନ୍ତୁ। ତାପରେ ଭଲ ଭାବରେ ଘାଣ୍ଟି ଦେଇ ତାକୁ 5ରୁ 10 ମିନିଟ୍ ଫ୍ଲେମ୍ରେ ରଖିବେ, ତାପରେ କାଢ଼ିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଓଡ଼ିଆ ଘରର ହିରୋ ଘାଣ୍ଟ ତରକାରୀ। ତ ନିଶ୍ଚିତ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ସମସ୍ତେ ଖାଆନ୍ତୁ ଆଉ କେମିତି ଲାଗିଲା ରେସିପିଟି ମୋତେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା